ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଅନୁଷ୍ଠିତ ହେଲା ପଞ୍ଚମ ଜିଲ୍ଲା ପରିଷଦର ନବମ ବୈଠକ। ମନରେଗା ଯୋଜନାରେ 181 ପ୍ରକାର ପ୍ରକଳ୍ପ କାର୍ଯ୍ୟ ହୋଇପାରିବା ନେଇ ଲୋକପ୍ରତିନିଧିମାନଙ୍କୁ ସନ୍ତୋଷ ପ୍ରକାଶ। ନବ ଅବସ୍ଥାପିତ ପୂର୍ବାଞ୍ଚଳ ପୋଲିସ ମହାନିରୀକ୍ଷକଙ୍କୁ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ସମ୍ବର୍ଦ୍ଧନା ପ୍ରଦାନ। ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ଗ୍ରାମୀଣ ଋଣ ମେଳା। ଗ୍ରାମାଞ୍ଚଳର ଲୋକଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ଏଚ୍ଡିଏଫ୍ସି ବ୍ୟାଙ୍କର ଭୂମିକା ବେଶ୍ ଉଲ୍ଲେଖନୀୟ ବୋଲି ଅତିଥିଙ୍କ ମତ। ଉଜାଡ ଡିଲ୍ ଟ୍ରେଡ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ବାଲେଶ୍ୱରରେ ଉଦ୍ଘାଟିତ ହେଲା ଅନ୍ନପୂର୍ଣ୍ଣା ବ୍ରାଣ୍ଡ ଫର୍ଣ୍ଣିଚରର ନୂତନ ସୋରୁମ୍। ବାଲେଶ୍ୱରରେ ଉଦ୍ଘାଟିତ ହେଲା ଆନ୍ତଃରାଜ୍ୟ ହସ୍ତତନ୍ତ ବସ୍ତ୍ର ଓ ହସ୍ତକଳା ସାମଗ୍ରୀ ପ୍ରଦର୍ଶନୀ। ଏହି ମେଳା ବୁଣାକାର ତଥା ହସ୍ତଶିଳ୍ପ କାରିଗରଙ୍କ ଜୀବନ ଜୀବିକା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଅତିଥିଙ୍କ ମତ। ରେମୁଣାସ୍ଥିତ ସରକାରୀ ମେଡିକାଲ କଲେଜ ଛକରେ ଗତ 14 ତାରିଖ ରାତିରେ ହୋଇଥିବା ଗୁଳିକାଣ୍ଡ ଘଟଣାର ଅଭିଯୁକ୍ତମାନଙ୍କୁ ଶିଳ୍ପାଞ୍ଚଳ ଥାନା ପୋଲିସ ଗିରଫ କରିଛି। ତେବେ ଏହି ମାମଲାରେ ଏକାଧିକ ଯୁବକ ସାମିଲ ଥିବାବେଳେ ଗୁଳି ଚଳାଇଥିବା ଅଭିଯୁକ୍ତ ଦିଲ୍ଲୀପ ବେହେରା ଅରଫ ଜୟୀ ଏବେ ବି ଫେରାର ଥିବା ପୋଲିସ ସୂଚନା ଦେଇଛି। ପୂର୍ବ ଶତ୍ରୁତାକୁ ନେଇ ବାଲେଶ୍ୱର ସହରର ସୁଏଲପୁରରେ ବସବାସ କରୁଥିବା ଚାନ୍ଦିପୁର ଥାନା ଅନ୍ତର୍ଗତ ନୂଆନଈ ଅଞ୍ଚଳର ଶେଖ୍ ରୋଶନଙ୍କ ପୁତ୍ର ଶେଖ୍ ଇଶାକ ଅଲ୍ଲୀଙ୍କ ନେତୃତ୍ୱରେ 5 ଜଣରୁ ଅଧିକ ଯୁବକ ରେମୁଣା ମନ୍ଦାରପୁର ଅଞ୍ଚଳର ସମ୍ଭବ ସାହୁ ଅରଫ ବାଦଲକୁ ଜୀବନରୁ ମାରିଦେବାର ଷଡ଼ଯନ୍ତ୍ର କରି ଏହି ଗୁଳିକାଣ୍ଡ ଘଟାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ପ୍ରଭାସ ପାଲ ପ୍ରକାଶ କରିଛନ୍ତି। ଗିରଫ ଯୁବକମାନେ ହେଲେ ଶେଖ୍ ଇଶାକ ଅଲ୍ଲୀଙ୍କ ସମେତ ଟାଉନ୍ ଥାନା ଅନ୍ତର୍ଗତ ଗୋପାଳଗାଁର ସିଦ୍ଧାର୍ଥ ଶଙ୍କର ବାଘ ଅରଫ ବାଘ ଅରଫ ବାବି, ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳର ରାଜେନ୍ଦ୍ର ପ୍ରଧାନ ଅରଫ ରାଜୁ, ଚାନ୍ଦିପୁର ଥାନା ଅନ୍ତର୍ଗତ ରଣସାହି ଗ୍ରାମର ସର୍ବେଶ୍ୱର ମଲ୍ଲିକ ଅରଫ ସଂଗ୍ରାମ। ମାତ୍ର ବାଦଲ ଉପରେ ଗୁଳି ଚଳାଇ ଫେରାର ହୋଇଯାଇଥିବା ଜୟୀକୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି ଏସ୍ଡିପିଓ ଶ୍ରୀ ପାଲ କହିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କଠାରୁ 3 ବାଇକ୍, 3 ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, 2 କିପ୍ୟାଡ୍ ମୋବାଇଲ, ଗୋଟିଏ ଖଣ୍ଡା, ଗୋଟିଏ ଦେଶୀ ବନ୍ଧୁକ ଓ 5 ଅଫୁଟା ଗୁଳି ପ୍ରଭୃତି ପୋଲିସ ଜବତ କରିଛି। ବାଦଲ ଉପରେ ଆକ୍ରମଣ ପରେ ତାଙ୍କ ପିତା ରଘୁନାଥ ସାହୁ ଦେଇଥିବା ଏତଲାରେ ଶେଖ୍ ଇଶାକ ଅଲ୍ଲୀଙ୍କ ନାମ ଉଲ୍ଲେଖ କରିଥିଲେ। ସେହି କ୍ରମରେ ପୋଲିସ ଇଶାକୁ ଧରି ପଚରାଉଚରା କରିବା ପରେ ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ମିଳିଥିଲା ବୋଲି ଶ୍ରୀ ପାଲ କହିଛନ୍ତି। ତେବେ ପୂର୍ବରୁ ବାଦଲ ବିଭିନ୍ନ ସ୍ଥାନରେ ବହୁବାର ଶେଖ୍ ଇଶାକୁ ଦୁର୍ବ୍ୟବହାର କରିଥିବା ଯୋଗୁଁ ସେ ପ୍ରତିଶୋଧପରାୟଣ ହୋଇଉଠିଥିଲା। ବାଦଲକୁ ଜୀବନରୁ ମାରିଦେବା ପାଇଁ ଅନ୍ୟ ଯୁବକମାନଙ୍କ ସହ ମିଶି ଇଶାକ ଏଭଳି କାଣ୍ଡ ଭିଆଇଥିବା ଶ୍ରୀ ପାଲ ପ୍ରକାଶ କରିଛନ୍ତି। ତେବେ ଏହି ମାମଲାରେ ଶିଳ୍ପାଞ୍ଚଳ ଥାନାଧିକାରୀ ଜୟନ୍ତ ବେହେରାଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ଶ୍ରୀ ପାଲ ପ୍ରଶଂସା କରିଛନ୍ତି। ଏଥିରେ ଆମର ଏଫଆଇଆର ହୋଇଥିଲା ଯେ ଆକ୍ୟୁଜ ପର୍ସନ ହେଉଛନ୍ତି 5 ଜଣ ବୋଲି, ସେଥିରୁ ଗୋଟେ ଆକ୍ୟୁଜକୁ ସେମାନେ ଆଇଡେଣ୍ଟିଫାଇ କରିଥିଲେ ଜୟୀ ବୋଲି। ସେ ଗୋଟିଏ ଆକ୍ୟୁଜ ଆଇଡେଣ୍ଟିଫାଇ ହୋଇଥିଲା, ଅନ୍ୟ 4 ଅନ୍ନୋନ୍ ଥିଲେ। କିନ୍ତୁ ତଦନ୍ତ ସମୟରେ ଆମେ ଯାହା ଜାଣୁଛୁ 5 ଜଣ ନୁହେଁ, 5 ଅଧିକା ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଟୋଟାଲ ଆମେ 4 ଆକ୍ୟୁଜ ଗିରଫ କରିଛୁ ଆଉ ସେଥିରେ ସମସ୍ତଙ୍କର ରୋଲ ଅଛି, କିନ୍ତୁ ଏଥିରେ କିଙ୍ଗପିନ୍ ହେଉଛି ଶେଖ୍ ଇଶାକ ଅଲ୍ଲୀ। ଏଥିରେ ଗୋଟେ ସିଙ୍ଗିଲ ରାଉଣ୍ଡ ପିସ୍ତଲ ଜବତ ହୋଇଛି, 5 ଜୀବନ୍ତ ଗୁଳି ଜବତ ହୋଇଛି, ଗୋଟେ ସ୍ପ୍ଲିଣ୍ଟର ଜବତ ହୋଇଛି, 5 ମୋବାଇଲ ଜବତ ହୋଇଛି, ଆଉ 3 ମୋଟରସାଇକେଲ ଜବତ ହୋଇଛି। ସେଥିରେ ଗୋଟେ FZR ମୋଟରସାଇକେଲ ଅଛି, ଗୋଟେ ପଲ୍ସର ମୋଟରସାଇକେଲ ଅଛି, ଗୋଟେ CD ଡିଲକ୍ସ ମୋଟରସାଇକେଲ ଅଛି। ଏଥିରେ ଫାଇରିଂର ପ୍ରିଭିୟସ ଗ୍ରଜ ପାଇଁ ଫାଇରିଂ ହୋଇଛି ବାଦଲ, ଯାହାକୁ ଫାଇରିଂ ହୋଇଛି ବାଦଲ, ବାଦଲର ଇଶାକ ଅଲ୍ଲୀ ସାଙ୍ଗରେ ପ୍ରିଭିୟସ ଗ୍ରଜ ଥିଲା। କାରଣ ଇଶାକ ଅଲ୍ଲୀକୁ ବିଭିନ୍ନ କାରଣରୁ ସେ 2 ଆସଲ୍ଟ କରିଛି ସିଭିୟରଲି, ଯେଉଁଥିରେ ତାର ରାଗ ଥିଲା, ତେଣୁ ସେ ତାକୁ ଚାହିଁଛି ଯେ ମୋତେ ସେ ବାରମ୍ବାର ଆସଲ୍ଟ କରିଛି, ମୁଁ ତାକୁ ଜୀବନରେ ଶେଷ କରିଦେବି, ଏଇଟା ତାର ଇଣ୍ଟେନସନ୍ ଥିଲା। ତେଣୁ ଆଗରୁ ବି ସେ 3-4 ଆଟେମ୍ପ୍ଟ ନେଇଛି, କିନ୍ତୁ ଫେଲିୟର ହୋଇଛି ଏଇ ଟାଇମ୍ରେ, ଲାଷ୍ଟ ଟାଇମ୍ ସେ କିନ୍ତୁ ସକ୍ସେସ୍ ହେଇଗଲ। ତା ନାଁରେ ପୁରୁଣା କେସ୍ ଅଛି ବୋଲି ଆମେ ଯାହା ତଦନ୍ତରୁ ଜାଣୁଛୁ, ସେଟା ଅଣ୍ଡର ଭେରିଫିକେସନ ସେଟା ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କେତେଟା କେସ୍ ତା ନାଁରେ ବି ଅଛି ନ ଅଛି ଆମେ ଡିଟେଲ ଜାଣିବା, ଆମେ ଆପଣମାନଙ୍କୁ କହିଦେବା। ନାହିଁ, ବର୍ତ୍ତମାନ ସୁଦ୍ଧା ତଦନ୍ତରେ ସେମିତି କିଛି ଜଣାପଡ଼ିନି ବାଲି ମାଫିଆ କିମ୍ବା ଅନ୍ୟ କାହାର ସମ୍ପୃକ୍ତି ଥିଲା ଭଳିଆ, କିନ୍ତୁ ସବୁ ଆଣ୍ଟି ସୋସିଆଲ ଏଥିରେ ଇନଭଲ୍ଭ ଅଛନ୍ତି। ଆକ୍ୟୁଟ ପର୍ସନ୍ସ ଆର୍ ନଟ୍ 5 ବଟ୍ ମୋର ଦେନ୍ 5।
107/2019 ନମ୍ବର ମାମଲା ମୂଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାର ପଞ୍ଚମ ଜିଲ୍ଲା ପରିଷଦର ନବମ ବୈଠକ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିବାବେଳେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପସ୍ଥିତ ଲୋକପ୍ରତିନିଧି ଓ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇବା ସହ ତୃଣମୂଳସ୍ତରୀୟ ବିକାଶର ଚିତ୍ର ଆକଳନ କରିବା ପାଇଁ ଏହା ଏକ ପ୍ରକୃଷ୍ଟ ମଞ୍ଚ ବୋଲି କହିଥିଲେ। ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ, ରେମଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସୋର ବିଧାୟକ ପର୍ଶୁରାମ ଧଡ଼ା, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ମହାପାତ୍ର, ବାଲେଶ୍ୱର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷକରି 2019-20 ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ ପ୍ରକଳ୍ପ ଓ ଅଟକଳ ମୂଲ୍ୟ ଭିତ୍ତିକ ଆକ୍ସନ ପ୍ଲାନ ଉପରେ ଏଥିରେ ଆଲୋଚନା କରାଯାଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏମ୍ଜିନରେଗାର ମଞ୍ଜୁର ହୋଇଥିବା 9,373 ପ୍ରକଳ୍ପ ପାଇଁ 134.28 କୋଟି ଅନୁମୋଦନ ହୋଇଥିବା ବେଳେ ଏଣିକି ଏହି ଯୋଜନାରେ 181 ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ ବୋଲି ନୂତନ ନିଷ୍ପତ୍ତି ସମ୍ପର୍କରେ ପିଡି ଗୃହକୁ ଅବଗତ କରିଥିଲେ। ଏ ସମ୍ପର୍କରେ ପ୍ରଚାରପତ୍ର ଛାପି ପ୍ରତ୍ୟେକ ଗ୍ରାମରେ ବାଣ୍ଟିବା ସହ ଜନସଚେତନତା ସୃଷ୍ଟି କରାଯିବ ବୋଲି ସେ କହିଥିଲେ। ଏଥିରେ କୌଣସି ଧାର୍ଯ୍ୟ ଲକ୍ଷ୍ୟ ନଥିବା କାରଣରୁ ଯେତେ କାମ କରାଯାଇପାରିବ ସେତେ ଅର୍ଥ ମିଳିପାରିବ ବୋଲି ଗୃହରେ ସଦସ୍ୟମାନେ ଖୁସି ପ୍ରକଟ କରିଥିଲେ। ପରେ ସର୍ବଶିକ୍ଷା ଅଭିଯାନ, ସାଧାରଣ ଖାଉଟି, ମଧ୍ୟାହ୍ନ ଭୋଜନ, କୃଷି ଓ ଉଦ୍ୟାନ କୃଷିର ଉନ୍ନତିକରଣ, ସାମାଜିକ ସୁରକ୍ଷା ଯୋଜନାର କାର୍ଯ୍ୟକାରିତା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ସ୍ୱଚ୍ଛ ଭାରତ ମିଶନ, ବିକାଶମୂଳକ କାର୍ଯ୍ୟ ପାଇଁ ଉପଲବ୍ଧ ପାଣ୍ଠିର ବଣ୍ଟନ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏଥିରେ ଉପସ୍ଥିତ ରହି ବିଭିନ୍ନ ଯୋଜନାର କାର୍ଯ୍ୟ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ଭାବେ ଅବସ୍ଥାପିତ ପୂର୍ବାଞ୍ଚଳ ଜୋନ୍ ପୁଲିସ୍ ମହାନିରୀକ୍ଷକ ଦୀପ୍ତେଶ ପଟ୍ଟନାୟକଙ୍କୁ ବାଲେଶ୍ୱର ପେଟ୍ରୋଲିୟମ୍ ଡିଲର୍ସ ଆସୋସିଏସନ୍ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆସୋସିଏସନ୍ର ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ବହୁ ସଦସ୍ୟ ପୁଲିସ୍ ମହାନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଶ୍ରୀ ପଟ୍ଟନାୟକଙ୍କୁ ସାକ୍ଷାତ ସହ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଶ୍ରୀ ପଟ୍ଟନାୟକ ରାଜ୍ୟ ପୁଲିସ୍ ବିଭାଗର ବିଭିନ୍ନ ଉଚ୍ଚପଦରେ ଅବସ୍ଥାପିତ ରହି ଆଇନ ଶୃଙ୍ଖଳା ରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ପୂର୍ବାଞ୍ଚଳ ଜୋନ୍ ପୁଲିସ୍ ମହାନିରୀକ୍ଷକ ଭାବେ ମଧ୍ୟ ବାଲେଶ୍ୱର ସମେତ ସମଗ୍ର ଉତ୍ତର ଓଡ଼ିଶାରେ ଅପରାଧ ନିୟନ୍ତ୍ରଣରେ ସଫଳତା ହାସଲ କରିବେ ବୋଲି ଆସୋସିଏସନ୍ର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଥିଲେ। ଏଥିସହିତ ସଡ଼କ ସୁରକ୍ଷା ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ବାଲେଶ୍ୱର ପେଟ୍ରୋଲିୟମ୍ ଡିଲର୍ସ ଆସୋସିଏସନ୍ ପ୍ରଶାସନକୁ ସର୍ବଦା ସହଯୋଗ ପ୍ରଦାନ କରିଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ସମାନ ରୂପକ ସହଯୋଗ ଜାରି ରଖିବ ବୋଲି କର୍ମକର୍ତ୍ତାମାନେ ଏହି ଅବସରରେ ପ୍ରତିଶ୍ରତି ଦେଇଥିଲେ। ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ୍ ସର୍ବଦା ତତ୍ପର ରହିଥିବା ବେଳେ ଏଥିପାଇଁ ଶ୍ରୀ ପଟ୍ଟନାୟକ ସବୁବର୍ଗର ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ପ୍ରଦୀପ କୁମାର ମହାନ୍ତି, ସୁଶୀଲ କନ୍ନାନୀ, ଅନିଲ ଶର୍ମା, ମାୟାଧର ପଣ୍ଡା, ସୌମ୍ୟରଞ୍ଜନ ଯାଦବ, ପ୍ରିୟବ୍ରତ ସାହୁ, ଚିରଞ୍ଜୀବ ସିଂ, ଦିଲୀପ କୁମାର ମହାନ୍ତି, ଦୀପକ କୁମାର ଦାସ ପ୍ରମୁଖ ଆସୋସିଏସନ୍ର କର୍ମକର୍ତ୍ତାମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଏକ ଗ୍ରାମୀଣ ଋଣ ମେଳା ରେମଣା ବ୍ଲକ ଅନ୍ତର୍ଗତ ନୂଆସାହିସ୍ଥିତ ରାମେଶ୍ୱର ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୁଲିସ୍ ମହାନିରୀକ୍ଷକ ଦୀପ୍ତେଶ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିବା ସହ ଗ୍ରାମାଞ୍ଚଳର ଲୋକଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ଏଚ୍ଡିଏଫ୍ସି ବ୍ୟାଙ୍କର ଭୂମିକା ବେଶ୍ ଉଲ୍ଲେଖନୀୟ ବୋଲି ମତ ପ୍ରକାଶ କରିଥିଲେ। ତେବେ ସରକାରୀ ଯୋଜନାରେ ଆର୍ଥିକ ଅନଗ୍ରସର ପରିବାରଙ୍କୁ ସାମିଲ କରି ସହଜରେ ଋଣ ପ୍ରଦାନ ପାଇଁ ଯତ୍ନବାନ ହେବାକୁ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ହିମାଂଶୁ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ କୃଷି ଓ କୃଷକର ବିକାଶ କ୍ଷେତ୍ରରେ ଅନ୍ୟାନ୍ୟ ବ୍ୟାଙ୍କ ତୁଳନାରେ ଏଚ୍ଡିଏଫ୍ସି ବ୍ୟାଙ୍କ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକାଶ କରିଥିଲେ। ଏଚ୍ଡିଏଫ୍ସି ବ୍ୟାଙ୍କର କ୍ଲଷ୍ଟର ମ୍ୟାନେଜର ଅନନ୍ତ ପଟ୍ଟନାୟକ ଏଥିରେ ଯୋଗଦେଇ ଋଣମେଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ତେବେ ସୁଦୃଢ଼ ଭିତ୍ତିଭୂମି ଜରିଆରେ ହିତାଧିକାରୀଙ୍କ ସମ୍ପର୍କରେ ଖୁବ୍ କମ୍ ସମୟରେ ତଥ୍ୟ ସଂଗ୍ରହ ସହ ଏହି ବ୍ୟାଙ୍କ ସହଜ ଋଣ ପ୍ରଦାନ କରିପାରିଛି ବୋଲି ସେ କହିଥିଲେ। ଏମିତିକି ମୋବାଇଲ୍ ବ୍ୟାଙ୍କିଙ୍ଗ୍ ମାଧ୍ୟମରେ ମାତ୍ର 11 ସେକେଣ୍ଡ ମଧ୍ୟରେ ଋଣ ପ୍ରଦାନ କରି ଏହି ବ୍ୟାଙ୍କ ବିଶ୍ୱରେ ରେକର୍ଡ କରିପାରିଛି ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ଏଚ୍ଡିଏଫ୍ସି ବ୍ୟାଙ୍କ ହେଉଛି ଟୁ ହ୍ୱିଲର ଆଉ ଟ୍ରାକ୍ଟର ଲୋନ୍ର ସବୁଠୁ ବିଗେଷ୍ଟ ପ୍ଲେୟାର। ଆମର ଡିସବର୍ସମେଣ୍ଟ ଅନ୍ୟ ବ୍ୟାଙ୍କ ଅପେକ୍ଷା ସବୁଠୁ ହାଇଏଷ୍ଟ। ଏଇ ଆମର ବାଲେଶ୍ୱରରେ 4ଟି ବ୍ରାଞ୍ଚ ଅଛି, ଗୋଟେ ବାଲେଶ୍ୱର ଅଛି ଆଉ ଗୋଟେ କୁରାଡ଼ିଆ, ଡାଣ୍ଡରିପୁର ଆଉ ଗଣେଶ୍ୱରପୁର ଅଛି। ତ ଆମ ବ୍ୟାଙ୍କ ତରଫରୁ ଋଣ ମେଳା ଯେଉଁ ହେଉଛି ସ୍ପେଶାଲି ଟୁ ହ୍ୱିଲର ଆଉ ଟ୍ରାକ୍ଟର ପାଇଁ ହେଉଛି। ଅଲଦୋ ଆମର ସବୁ ପ୍ରକାର ଲୋନ୍ ଆମେ ଦେଉଛୁ, କାର୍ ଲୋନ୍, ଟ୍ରାକ୍ଟର ଲୋନ୍, ହୋମ୍ ଲୋନ୍ସ, ଆଉ ତାପରେ ଆମର ସିସି ଲୋନ୍, କ୍ୟାସ୍ କ୍ରେଡିଟ୍, ଓଡି ଲୋନ୍, ଆଉ କାର୍ ଲୋନ୍, ତାପରେ ଲୋନ୍ ମେଳାଟା ଆମର 3 ଦିନ ପାଇଁ ହେଉଛି, ଆଜି କାଲି ଏବଂ ପରଦିନ ପର୍ଯ୍ୟନ୍ତ ହେଉଛି। ଆମେ ଆଶା କରୁଛୁ ଯେ ବାଲେଶ୍ୱର ବାସିନ୍ଦାମାନେ ଆଉ ରୁରାଲ ଲୋକେସନ ଯେଉଁ ଗ୍ରାମ ପଞ୍ଚାୟତ ବ୍ରାଞ୍ଚ ଗୁଡ଼ା ଅଛି ଆଉ ଆମର ବାଲେଶ୍ୱର ଲୋକେସନ ପାଖ ଯେଉଁ ଟେରିଟୋରୀ ଆଟେଜମେଣ୍ଟ ଅଛନ୍ତି ସେମାନେ ଆସିକି ଏଠି ଲୋନ୍ରେ ଭଲ ରେଟ୍ରେ ଲୋନ୍ ନେଇକି ସେମାନେ ଖୁସି ହେଇକି ଯାଆନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଚ୍ଡିଏଫ୍ସି ବ୍ୟାଙ୍କ ସହ ଅନୁବନ୍ଧିତ ନୀଲମ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ନନ୍ଦକିଶୋର ସରାଉଗି, ସାଇ ଅନନ୍ତ ଅଟୋମୋବାଇଲ୍ସର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତି ଓ ୟୋର୍ ସଣ୍ଡାର ନିର୍ଦ୍ଦେଶକ ସଞ୍ଜୟ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଦୁଇଚକିଆ ଯାନ ଋଣ ପ୍ରଦାନ କ୍ଷେତ୍ରରେ ଏଚ୍ଡିଏଫ୍ସି ବ୍ୟାଙ୍କ ବେଶ୍ ଆଗରେ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଋଣ ମାଧ୍ୟମରେ ଦୁଇଚକିଆ ଗାଡ଼ି ନେଇଥିବା ପ୍ରଥମ ଗ୍ରାହକଙ୍କୁ ଅତିଥିମାନେ ଚାବି ହସ୍ତାନ୍ତର କରିଥିଲେ। ଏଥିସହିତ ବ୍ୟାଙ୍କ ପକ୍ଷରୁ ଟ୍ରାକ୍ଟର, ଟୁ ହ୍ୱିଲର ଓ କମର୍ସିଆଲ ଭେହିକିଲ୍ ଲୋନ୍, କଞ୍ଜୁମର ଲୋନ୍, କାର୍ ଲୋନ୍, ହୋମ୍ ଲୋନ୍, କ୍ରେଡିଟ୍ କାର୍ଡ ଲୋନ୍ ଓ ପ୍ରପର୍ଟି ଲୋନ୍ ପ୍ରଭୃତି ପ୍ରଦାନ କରାଯାଇଥିଲା। ଏଚ୍ଡିଏଫ୍ସି ବ୍ୟାଙ୍କର ବାଲେଶ୍ୱର ଶାଖା ପରିଚାଳକ ଅଜିତ ପାଢ଼ୀ, ଟୁ ହ୍ୱିଲର ଲୋନ୍ ଆର୍ଏସ୍ଏମ୍ ସମରେନ୍ଦ୍ର ବିହାରୀ, ଏଏସ୍ଏମ୍ ଅନିଲ ପଟ୍ଟନାୟକ, ଟ୍ରାକ୍ଟର ଲୋନ୍ ମ୍ୟାନେଜର ସଞ୍ଜୀବ ସୁବୁଦ୍ଧି, ବିଷ୍ଣୁଦତ୍ତ ବେହେରା, ବିଶ୍ୱଜିତ ଦାସ, ତାପସ ରାଉଳ, ଶରତ ଖୁଣ୍ଟିଆ, ଅବିନାଶ ଭୂୟାଁ ପ୍ରମୁଖ ଅଧିକାରୀ ଓ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରର ଉଜାଡ ଡିଲ୍ ଟ୍ରେଡ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଅନ୍ନପୂର୍ଣ୍ଣା ବ୍ରାଣ୍ଡ ଫର୍ଣ୍ଣିଚର ଶୋରୁମ୍ ସହରର ସହଦେବଖୁଣ୍ଟାସ୍ଥିତ ରାଜ କମ୍ପ୍ଲେକ୍ସ ପରିସରରେ ଉଦ୍ଘାଟିତ ହୋଇଯାଇଛି। କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ମାତା ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଏହି ଶୋରୁମ୍କୁ ଉଦ୍ଘାଟନ କରିଥିଲେ। ମ୍ୟାନେଜିଂ ଡାଇରେକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ଏଥିରେ ଉପସ୍ଥିତ ରହି ସାମ୍ପ୍ରତିକ ସମାଜରେ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଫର୍ଣ୍ଣିଚର ପ୍ରତି ବୃଦ୍ଧି ପାଉଥିବା ଚାହିଦାକୁ ଦୃଷ୍ଟିରେ ରଖି ଉଇଜା ଡିଲ୍ ଟ୍ରେଡ୍ ପ୍ରାଇଭେଟ୍ ଲିମିଟେଡ୍ ଏହି ନୂତନ ଶୋରୁମ୍ ଆରମ୍ଭ କରିଥିବା କହିଥିଲେ। ନେପାଳ, ବାଂଲାଦେଶ, ଥାଇଲାଣ୍ଡ ଓ ଚୀନ୍ ପ୍ରଭୃତି ଦେଶରେ ନିର୍ମିତ ବିଳାସପୂର୍ଣ୍ଣ ସାମଗ୍ରୀ ଆମଦାନୀ କରି ଓଡ଼ିଶା ସମେତ ସମଗ୍ର ଦେଶରେ ଅନ୍ନପୂର୍ଣ୍ଣା ବ୍ରାଣ୍ଡ ଜରିଆରେ ବିକ୍ରୟ ପାଇଁ ଯୋଜନା ରହିଥିବା ଶ୍ରୀ ଆଚାର୍ଯ୍ୟ ସୂଚନା ଦେଇଥିଲେ। ନିଜର ଆଗରୁ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଆଉ ଏଇଟା ଗୋଟେ ଆମେ ଟ୍ରେଡିଂ ୟୁନିଟ୍ କଲେ ଅନ୍ନପୂର୍ଣ୍ଣା ଫର୍ଣ୍ଣିଚର ଏଇଟା ଆମେ ସବୁଗୁଡ଼ାକ ସମସ୍ତ ଇମ୍ପୋର୍ଟେଡ୍ ଫର୍ଣ୍ଣିଚର ଆମେ ଏଇଟା ବାହାରୁ ଆଣି ଏଠି ଦେଉଛେ। କୌଣସି ଲୋକାଲ ତିଆରି ଏଇଟା ନାହିଁ ଆଉ ସବୁ ଭଲ ଜିନିଷ ଭଲ ସୁଲଭ ମୂଲ୍ୟରେ ଏଇଟା ମିଳିବ। ଯେଉଁ ଜିନିଷ ମାର୍କେଟରେ ଏଭେଲେବୁଲ ନାହିଁ ଆଉ ଯେଉଁଗୁଡ଼ା ଏଭେଲେବୁଲ ବି ଅଛି କଲିକତା, ମୁମ୍ବାଇ, ଦିଲ୍ଲୀରେ, ଭୁବନେଶ୍ୱରରେ ଅଛି ସେଗୁଡ଼ାକ ତାଙ୍କଠାରୁ ରେଟ୍ ବି ବହୁତ ଚିପର ଅଛି ଆଉ ଆମେମାନେ ଡାଇରେକ୍ଟ ଇମ୍ପୋର୍ଟ କରୁଛେ, କୌଣସି ଭାୟା ବ୍ରୋକର୍ ଥ୍ରୋରେ ବି ନୁହଁ। ଏଠି ଡାଇନିଂ ଟେବୁଲ ଅଛି, ସୋଫା ସେଟ୍ ଅଛି, ସେଣ୍ଟର ଟେବୁଲ ଅଛି, କଫି ଟେବୁଲ ଅଛି, ଟିଭି ଷ୍ଟାଣ୍ଡ ଅଛି, ଏକ୍ୱାରିୟମ ଅଛି। ଶୋରୁମ୍ର ମୁଖ୍ୟ ବିଜୟ କୁମାର ମହାକୁଡ ଏଥିରେ ଉପସ୍ଥିତ ରହି ଅନ୍ନପୂର୍ଣ୍ଣା ବ୍ରାଣ୍ଡ ଫର୍ଣ୍ଣିଚର ଗୁଣବତ୍ତା ସମ୍ପର୍କରେ ସୂଚନା ଦେଇଥିଲେ। ଭାରତୀୟ ବଜାରରେ ଚାହିଦା ଅନୁଯାୟୀ ଅନ୍ନପୂର୍ଣ୍ଣା ବ୍ରାଣ୍ଡ ଫର୍ଣ୍ଣିଚର ଗ୍ରାହକଙ୍କ ଦ୍ୱାରା ନିଶ୍ଚିତ ଭାବେ ଆଦୃତ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ପ୍ରାଥମିକ ସ୍ତରରେ ଗ୍ରାହକମାନଙ୍କୁ 40% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଥିବା ଶ୍ରୀ ମହାକୁଡ ପ୍ରକାଶ କରିଥିଲେ। ଖାଲି ନୁହଁ, ସାରା ଓଡ଼ିଶାରେ ଏଇଟା ନୂଆ ଗୋଟେ ଇମ୍ପୋର୍ଟେଡ୍ ସବୁଗୁଡ଼ିକ ବିଦେଶରୁ ଆମଦାନୀ ହୋଇଛି, ଯଥା ଆପଣଙ୍କର ନେପାଳ, ଥାଇଲାଣ୍ଡ, ବାଂଲାଦେଶ ଏବଂ ଚାଇନା ଭଳି ଦେଶରୁ
ଏମ୍ଏଇ ସବୁ ଜିନିଷ ଗୁଡ଼ିକ ସୁଲଭ ମୂଲ୍ୟରେ ଏବଂ ସୁଲଭ କିସ୍ତିରେ ବାଜାଜ ଫାଇନାନ୍ସ ସହିତ ଆମର ଟାଇଅପ୍ ହୋଇସାରିଛି। ଆମେ ବାଲେଶ୍ୱରବାସୀଙ୍କୁ ଏଇ ଯେଉଁ ଦୈନିକ ଘରୋଇ ଉପକରଣ ସବୁ ଅଛି, ସୋଫା, ଡାଇନିଂ ଟେବୁଲ, ଡ୍ରେସିଂ ଟେବୁଲ, କଫି ଟେବୁଲ, ଚେୟାର, ଏସବୁ ଗୁଡ଼ିକ ପ୍ରିମିୟମ୍ କ୍ୱାଲିଟିର, ତାକୁ ବହୁତ ଭଲ କ୍ୱାଲିଟିର ଜିନିଷ ଆମେ ବାଲେଶ୍ୱରବାସୀଙ୍କୁ ଆମେ କମ୍ 50% 40% ଡିସ୍କାଉଣ୍ଟରେ ଯୋଗାଇ ଦେବୁ ଏବଂ ଅନବରତ ଭାବରେ ସାରା ଭାରତରେ ଆମେ ଏହାର ଫ୍ରାଞ୍ଚାଇଜ୍ ଖୋଲିବୁ ଏବଂ ବାଲେଶ୍ୱରବାସୀ ହିଁ ହେଡ୍ ଅଫିସ୍, ଏଇଠି ଆମର ହେଡ୍ ଅଫିସ୍ ହେବ, ସୋ ଦେଟ୍ ବାଲେଶ୍ୱରବାସୀ ମଧ୍ୟ ଆମ ପାଇଁ ଗର୍ବିତ ହେବେ। ଅନ୍ୟମାନଙ୍କ ମଧ୍ୟରେ ଶଶିକାନ୍ତ ଗାରୁ, ହିମାଂଶୁ ପଣ୍ଡା, ସୁମନ୍ତ ପ୍ରଧାନ, କେଶବ ଗଚ୍ଛାୟତ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ପାର୍ବଣ ଉପଲକ୍ଷେ ବାଲେଶ୍ୱରର ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି ଆନ୍ତଃରାଜ୍ୟ ହସ୍ତତନ୍ତ ବସ୍ତ୍ର ଓ ହସ୍ତକଳା ସାମଗ୍ରୀ ପ୍ରଦର୍ଶନୀ ମେଳା। ସମାଜସେବୀ ସୁବାସିନୀ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜରେ ହସ୍ତତନ୍ତ ବସ୍ତ୍ର ଓ ହସ୍ତକଳା ସାମଗ୍ରୀ ପ୍ରତି ସାଧାରଣରେ ବୃଦ୍ଧି ପାଇଥିବା ଆଗ୍ରହ, ବୁଣାକାର ତଥା ହସ୍ତଶିଳ୍ପ କାରିଗରଙ୍କ ଜୀବନ ଜୀବିକା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ସାମଗ୍ରୀ ସହ ଜଣେ ଶିଳ୍ପୀ ବା କାରିଗରର ଆବେଗ ମିଶି ରହିଥିବା ବେଳେ ଏହା ବ୍ୟବହାରକାରୀଙ୍କୁ ନିଶ୍ଚିତ ସନ୍ତୋଷ ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ମେଳାର ସଫଳତା କାମନା କରିବା ସହ ହସ୍ତଶିଳ୍ପ ସାମଗ୍ରୀ ଓ ହସ୍ତତନ୍ତ ଲୁଗା ବହୁଳ ମାତ୍ରାରେ ବ୍ୟବହାର ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ହସ୍ତତନ୍ତର ଆବଶ୍ୟକତା ବହୁମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଯେଉଁମାନେ ହାତରେ ସବୁ ଜିନିଷ ତିଆରି କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର, କାରଣ ସେମାନଙ୍କୁ ଯଦି ଆମେ ପ୍ରୋତ୍ସାହନ ନ ଦେବା ତାହେଲେ ସେମାନଙ୍କ ପାଖରୁ ଯେଉଁ ଜିନିଷଗୁଡ଼ିକ ଉତ୍ପାଦନ ହେଉଛି ସେଗୁଡ଼ିକ ଉଚିତ ମୂଲ୍ୟରେ ଏବଂ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ଆଉ ସେମାନଙ୍କୁ ଗୋଟେ ସାହାଯ୍ୟ କରିବା ପରିପ୍ରେକ୍ଷୀରେ ଏ ମେଳାକୁ ଆମେ ସମସ୍ତେ ସ୍ୱାଗତ କରିବା ନିତ୍ୟାନ୍ତ ଜରୁରୀ। ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଆୟୋଜନ କମିଟିର ପ୍ରମୁଖ କର୍ମକର୍ତ୍ତା ବୀରେନ୍ଦ୍ର କୁମାର, ଧର୍ମେନ୍ଦ୍ର ସିଂ ଓ ରାଜକୁମାର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମେଳାର ସଫଳତା କାମନା କରିଥିଲେ। ତେବେ ଏହି ମେଳାରେ 15 ରାଜ୍ୟର ହସ୍ତଶିଳ୍ପ ସାମଗ୍ରୀ ଓ ହସ୍ତତନ୍ତ ବସ୍ତ୍ର ସମ୍ଭଳିତ ଷ୍ଟଲ୍ ଲାଗିଥିବା ବେଳେ ଓଡ଼ିଶାର କୌଣସି ଜିଲ୍ଲାର ଗୋଟିଏ ବି ଷ୍ଟଲ୍ ନ ରହିବାକୁ ନେଇ ବରିଷ୍ଠ ସାମ୍ବାଦିକ ଶ୍ରୀ ବାଗ ଦୁଃଖ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏଥିପ୍ରତି ଯତ୍ନବାନ ହେବାକୁ ସେ ଆୟୋଜକ କମିଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। 15 ରାଜ୍ୟ ଏଥିରେ ଅଂଶୀଦାର ଅଛନ୍ତି, ତ ଆମ ରାଜ୍ୟରୁ ମଧ୍ୟ ଏହା ରିପ୍ରେଜେଣ୍ଟେସନ ହେବା ଦରକାର। ଆମ ରାଜ୍ୟର ହ୍ୟାଣ୍ଡିକ୍ରାଫ୍ଟରେ ସମଗ୍ର ବିଶ୍ୱ ପ୍ରସିଦ୍ଧ ଲାଭ କରିଛି, ମନେ କରନ୍ତୁ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ବିଛଣା ଚାଦର କୁହନ୍ତୁ, ବହୁତ ଜିନିଷ ଅଛି ଆମ ଓଡ଼ିଶାରେ। ତେଣୁ ସେମାନେ ମଧ୍ୟ ମୁଁ ଅନୁରୋଧ କରିବି ଯେ ନେକ୍ସଟ ଯେତେ ଆସିବେ ଆପଣମାନେ ଓଡ଼ିଶାରେ ଗୋଟେ ଷ୍ଟଲ ନିଶ୍ଚିତ ଭାବରେ ଖୋଲିବେ। ସମୟର ଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନା ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀ ମେଳାରେ ଶତାଧିକ ଷ୍ଟଲ୍ ଲାଗିଥିବା ବେଳେ ଶାଢ଼ୀ, ମହିଳା ଓ ପୁରୁଷ ଓ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ବସ୍ତ୍ର ତଥା ଘରକରଣା ସାମଗ୍ରୀ ଉପଲବ୍ଧ ହେଉଥିବା ଲକ୍ଷ୍ୟ କରାଯାଇଛି।